ଅଣଚାଶ ଦିନରେ କଂଗ୍ରେସର ଭାରତଜୋଡ଼ ଯାତ୍ରା ତିନିଦିନ ବ୍ରେକ୍ ପରେ ତେଲେଙ୍ଗାନାରୁ ଆରମ୍ଭ ହୋଇଛି ପଦଯାତ୍ରା ତେଲଙ୍ଗାନା ନାରାୟଣପେଟ୍ରୁ ଆଜି ସକାଳୁ ପୁଣି ପଦଯାତ୍ରା ଆରମ୍ଭ କରିଛନ୍ତି ରାହୁଲ ଗାନ୍ଧି ରାହୁଲଙ୍କ ସହ ହଜାର ହଜାର ସମର୍ଥକ ପଦଯାତ୍ରାରେ ସାମିଲ ହୋଇଛନ୍ତି କିଛି ସମୟ ପରେ ଚାଷୀଙ୍କୁ ସମ୍ଭୋଧିତ କରିବେ ରାହୁଲ ଅଣଚାଶ ଦିନ ଯାତ୍ରାରେ କଂଗ୍ରେସ ବାରଶହ ସତୁରି କିଲୋମିଟର ଅତିକ୍ରମ କରିସାରିଛି ଫେବୃୟାରୀ କୋଡ଼ିଏରୁ ପଚିଶ ତାରିଖ ମଧ୍ୟରେ ପଦଯାତ୍ରା କାଶ୍ମୀରରେ ପହଞ୍ଚିବ ବୋଲି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି ନଭେମ୍ବର ସାତରେ ଏହି ମହାରାଷ୍ଟ୍ରରେ ସେପ୍ଟେମ୍ବର ସାତରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ତାମିଲନାଡୁ କେରଳ କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶରେ ଅଠର ଜିଲ୍ଲା ଅତିକ୍ରମ କରିସାରିଛି ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି